ହ୍ୟାଲୋ ଫ୍ରେଣ୍ଡସ୍, 1ରୁ ଆରମ୍ଭ କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ କେତେ ଜାଣିବା ପାଇଁ ସୂତ୍ର ହେଲା n into n plus n divide by 2। N into 52 into 53 divide by 2 equal to 2756 by 2, 1796 answer. 1 ଠାରୁ ଆରମ୍ଭ କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ପ୍ରଶ୍ନ କରାଗଲେ 1 plus 3 plus 5 plus 7 plus 9 plus 11 plus 13 equal to କେତେ ଯଦି ପ୍ରଶ୍ନ ଅଛି, ତାହେଲେ ଏଠାରେ ଯେହେତୁ ସାତଟି ସଂଖ୍ୟା ଅଛି, ତେଣୁ ସାତର ବର୍ଗ ଯାହା ଉତ୍ତର ହୋଇଥାଏ। ଅର୍ଥାତ୍ ଯେତେ ଗୁଡ଼ିଏ ସଂଖ୍ୟା ଦେଇଥିବ, ତାହାର ବର୍ଗ ହିଁ ଏହା ଉତ୍ତର ହୋଇଥାଏ। ସେହିପରି ମନେକର ଯୁଗ୍ମ ସଂଖ୍ୟା ଅଛି, ତାହେଲେ କେତେ ଗୁଡ଼ିଏ ଯୁଗ୍ମ ସଂଖ୍ୟା ଅଛି, ତାହାର ସେ ତାର ପରବର୍ତ୍ତୀ ସଂଖ୍ୟା ସହିତ ଯୋଗ ଗୁଣନ କରିବା। ଅର୍ଥାତ୍ ଏଠାରେ ବା ଅନ୍ୟ ଗୋଟେ ସୂତ୍ର ଅନୁସାରେ ଶେଷ ଯୁଗ୍ମ ସଂଖ୍ୟା ଓ ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ଡିଭାଇଡ଼େଡ଼ 4 କଲେ ମଧ୍ୟ ଉତ୍ତର ମିଳିଥାଏ। ଯଦି ପ୍ରଶ୍ନ ଅଛି ଏଠାରେ 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ 10 ଇଜିକାଲ୍ ଟୁ କେତେ ହେଲେ, ଏଠାରେ ପାଞ୍ଚୋଟି ସଂଖ୍ୟା ଅଛି, ତେଣୁ 5 ଇଣ୍ଟୁ 6 ଇଜିକାଲ୍ ଟୁ 30। ଅନ୍ୟ ସୂତ୍ରରେ 10 ଏବଂ ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ହେଉଛି 12। 10 ଇଣ୍ଟୁ 12 ଡିଭାଇଡ଼େଡ଼ ବାଇ 4 ଇଜିକାଲ୍ ଟୁ 120 ବାଇ 4 ଇଜିକାଲ୍ ଟୁ 30 ଆନ୍ସର୍ ହୋଇଥାଏ। ଅର୍ଥାତ୍ 30 ଉଭୟରେ 30 ଆନ୍ସର୍। ଧନ୍ୟବାଦ।